ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ଆମେ ତ ବି ଭଲରେ ଅଛୁ। ଆଉ ମୁଁ ତ ମେଡ଼ିସିନ ଖାଉଛି, ସବୁଦିନ ଅପଡ଼େଟ୍ ଦେଉଛି। ତ ଆପଣମାନେ ନିହାତି ଆମକୁ ଆଗକୁ ନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେବେ, ମୁଁ ଗୁଲୁକୁ ହେଲ୍ପ କରିବେ ଆଉ ତାକୁ ଟିକେ ଆଶୀର୍ବାଦ ଦେଇଥିବେ। ସେ ବଡ଼ ହେଲେ ଆହୁରି ମୋର ଏଇ ଚ୍ୟାନେଲରେ ସେ ତା ଭିଡ଼ିଓ ବନେଇବ ନା, ତା ପାଇଁ ଚ୍ୟାନେଲ ଖୋଲା ହେଇଛି, ସବୁ ତ ତାରି ପାଇଁ। ତ ଆପଣମାନେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ଆଗକୁ ନେବେ। ଆଉ ୟାଙ୍କ କଥା ତ ଛାଡ଼, ମୋର କିଏ ମୋତେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିନାହାନ୍ତି ବୋଲି ମୋତେ କେଉଁ କେଉଁ ଭିଡ଼ିଓରେ ବି ଆସୁନାହାନ୍ତି, ପଳାଉଛନ୍ତି। ଆମେ ମା ପିଲା ଯାହା ଯାହା କଷ୍ଟରେ ତାକୁ ଧରି ଧରି ମୁଁ କରୁଛି। ତ ସେଥିପାଇଁ ବୋଲି ଆପଣମାନଙ୍କର ଭଲ ପାଇବା ଥାଉ, ସହଯୋଗ ଥାଉ ଆଉ ଏମିତି ଆଗକୁ ମୋତେ ନେଉଥାନ୍ତୁ। ତାପରେ ଯେତେବେଳେ ମୋର ମାନେ ମନିଟାଇଜ୍ ହେଇଯିବ, ମୁଁ ଭୋଜି। ତ ଆପଣମାନେ ପ୍ଲିଜ୍। ଆଉ କ'ଣ ବନା ହେଉଛି ଆଜି ତ ଦେଖିବେ। ତାକୁ ସେଲେକ୍ଟ ଟିକେ ଖୁଆ ହେଇଛି ଆଉ ଭାତ ତ ଖୁଆ ହେଇନି, ଭାତ ଖୁଆ ହେବ, ଡାଲି ଭାତ ହେଇଛି। ଆଉ ଏବେ ବନେଇବା ଆମେ ଆଳୁ ପୋଟଳ କଷା। କେମିତି ବନା ହେଉଛି କ'ଣ ଯାଇକି ଦେଖନ୍ତୁ, ସେମିତି ବନାନ୍ତୁ, ଖାଆନ୍ତୁ, ପୁରା ଟେଷ୍ଟି। ଆଉ ଲାଇକ୍ ଗୋଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମା ଏବେ ଏଇଠି ବସିଛି ରୁଟି ଖାଇକି। ମା ଏଇଠି କିଏ ରୁଟି ଖାଇ ଦେଇଛେ ଖାଲି ପାଣିରେ ଗୋଳେଇକି। କିଏ ରୁଟି ପାଣିରେ ଖାଇବାର କେବେ ଶିଖିଛନ୍ତି? ଅଟା ରୁଟିକି ପାଣିରେ ଚକଟିକି ଖାଇବେ, ଆଈ ପଚାରିବେ କେମିତି ଲାଗୁଛି। ଆଉ ଇଏ କେମିତି ହସୁଛି, ଇଏ କେମିତି ବି ହସୁଛି। ଆଉ ମୁଁ ଗୋଟେ ଗୋଟେ ଦୁଇଟା ବ୍ଲଗ୍, ଇଏ ଯେତେବେଳେ ଶୋଉଛି, ଗୋଟେ ଦୁଇଟା ବ୍ଲଗ୍ ମୁଁ ସେପଟେ ଘରେ ଯାଇକି ବନେଇ ଦେଉଛି। ତାପରେ ଉଠିଲେ ତା କାମ, ତା କାମ। କଷ୍ଟ ତ କରିବାକୁ ପଡ଼ୁଛି ଟିକେ, ୟାରି ପାଇଁ ହିଁ କଷ୍ଟ କରିବାକୁ ପଡ଼ୁଛି। ତ ମୋ ଯେଉଁ ସମୟଟା ରେଷ୍ଟ, ସେ ସମୟଟା ମୁଁ ଟିକେ ଭିଡ଼ିଓ ବନାଉଛି ୟା ପାଇଁ, ଏ ଚଗଲାଟା ପାଇଁ। ତ ଆପଣମାନେ ସପୋର୍ଟ କରନ୍ତୁ ଆଉ ତ ଦେଖନ୍ତୁ କେମିତି ଆଳୁ ପୋଟଳ କଷା ବନେଇଛି। ତାକୁ 5 ମିନିଟ୍ ଘୋଡ଼େଇକି ରଖିଦେବେ ମସଲା ପକାଇ ସାରିଲା ପରେ। ତାପରେ ଦେଖିବେ ତରକାରୀ ବହୁତ ଟେଷ୍ଟ ଲାଗିବ। ତ ଆପଣମାନେ ବନାନ୍ତୁ ଏମିତି କମ୍ ସମୟରେ, ଏମିତି ସ୍ୱାଦିଷ୍ଟ ଆଳୁ ପୋଟଳ କଷା କରନ୍ତୁ ଆଉ ଖାଆନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଟିକେ ଆଶୀର୍ବାଦ କରିବେ, ଆଗକୁ ନେବେ। କୁଲୁଟା କାଇଁ ଅନେଇ ଦେଲୁ? ବୋବାଟା ଆଡ଼ା କରିଦେଲୁ। ସେ ଗାଡ଼ିରେ ବସିଛି ଏବେ, ତା ଜିପ୍ ଗାଡ଼ିରେ ଓଲଟା ବସିଛି। ଏବେ ଦେଖନ୍ତୁ, କଟିକି ପୋଟଳ ଆଳୁ କଷା ହେବ, ତରକାରୀ ହେବ। କେମିତି ୟାକୁ ସିଝେଇକି ରଖାଯାଇଛି, ୟାକୁ ଯେ ଭାଜା ହେବ, କରେଇରେ ନ ଛାଣିକି ଭାଜିକି କରାହେବ। ଏବେ ଖାଲି ତେଲ ଦେଇଦେଇଛି, ଏବେ ପୋଟଳ ପକାଇଦେବା। ମୋ ଗୁଲୁଟା କ'ଣ କରୁଛି ଟିକେ? ଏବେ ମୋ ଗୁଲୁ କ'ଣ କରୁଛି? ଆଳୁ ଚକଟା ନେଇଛି ଆଉ ସିଝା ଆଳୁକୁ ଦଳି ଦେଇଛି ଆଉ ନଡ଼ିଆ କୋର ଆଉ ଫୁଟଣ ପାଇଁ କାଜୁ, ଟମାଟୋ। ଏବେ ଦେଖନ୍ତୁ ପୁରା ଭଜା କେମିତି। ଦେଖନ୍ତୁ, ଏଇଥିରେ ଭାଜିକି ରଖିଦେଇଛି। ଫୁଟଣ ହେଉଛି ତେଲ, ଜିରା, ସୋରିଷ। ଏବେ ପିଆଜ ଆଉ ଗୋଟା ଲଙ୍କା। ଏଇଠି ଡାଲି ଫୁଟଣ ହେଇଗଲା, ଭାତ ବି ହେଇଯାଇଛି। ଏବେ ଦେଖିବା, ମସଲା ପକେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଖଳି ଦେବା 2-4 ମିନିଟ। ତା ଦେହରେ ପକେଇଦେବା ଟମାଟୋ, ପକେଇଦେବା ଏ କାଜୁ, ନଡ଼ିଆ। ଏବେ ଦେଖନ୍ତୁ, ମସଲା ଖଡ଼ା ହେଇଯାଇଛି। ଏବେ ସିଝା ଆଳୁକୁ ପକେଇ ଦେଖନ୍ତୁ, ପୁରା ଖଡ଼ି ଦେଇଛି। ଏବେ ଏବେ ପୋଟଳ ବି ପକେଇଦେବା ଦେହରେ। ଦେଖନ୍ତୁ, ପୁରା ପୋଟଳ ବି ପକେଇ ଦେଇଛି। ଯୋଉଟା ଆଳୁ ଚକୁଡ଼ିକି ରଖିଛି, ପକେଇଦେବା। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଲୁଣ ପକେଇଦେବା। ଏବେ ମସଲା ଗୁଣ୍ଡ ପକେଇଦେବା। ଏବେ ତରକାରୀ ରେଡ଼ି। ନେ, ସେଟା କରିବି ହେଲା।